ସମଗ୍ର ଦେଶ ଆଜି ପାଳୁଛି 76ତମ ସ୍ୱାଧୀନତା ଦିବସ। ଦିଲ୍ଲୀ ଠାରୁ ପଲ୍ଲୀ ସବୁଠି ଆନନ୍ଦ ଉତ୍ସାହ। ଏହି ଦିନ ହିଁ ଭାରତ ସ୍ୱାଧୀନତା ହୋଇଥିଲା। ଭାରତୀୟ ମାନଙ୍କର ଆଜି ଗର୍ବ ଏବଂ ଗୌରବର ଦିନ, ଯେଉଁଥିପାଇଁ ପ୍ରତ୍ୟେକ ସ୍କୁଲ ଠାରୁ କଲେଜ ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ ଅନୁଷ୍ଠାନ ସବୁଠି ଜାତୀୟ ପତାକା ଉତ୍ତୋଳନ କରି ସମ୍ମାନ ଦିଆଯାଉଛି। ଏବଂ ଆମେ ଯେଉଁଠି ପହଞ୍ଚିଛୁ ବର୍ତ୍ତମାନ, କୁନି କୁନି ପିଲାମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ରାଣୀ ଝାନ୍ସିବାଇ ହୁଅନ୍ତୁ କିମ୍ବା ମହାତ୍ମା ଗାନ୍ଧୀ, ବିଭିନ୍ନ ଚରିତ୍ରରେ ସାମ୍ନାକୁ ଆସିଛନ୍ତି ଏବଂ ନିଜ ନିଜ ଚରିତ୍ରରେ କ'ଣ ସେ ଜାଣିଛନ୍ତି ସିଧାସଳଖ କୁନି କୁନି ପିଲାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କର ପରିଚୟଟା ଟିକେ ଦେବେ। ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କୁନି କୁନି ପିଲାମାନେ, ଲକ୍ଷ୍ମୀବାଇ ଯେ ଝାନ୍ସୀ ଲକ୍ଷ୍ମୀବାଇଙ୍କ ଚରିତ୍ର ଲିଭାଉଥିଲେ, ଏବଂ ବର୍ତ୍ତମାନ ଯେଉଁ ମହାତ୍ମା ଗାନ୍ଧୀ ଅଛନ୍ତି କୁନି ମହାତ୍ମା ଗାନ୍ଧୀ, ସେମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ ଯେଉଁ ଆଜି ମହାତ୍ମା ଗାନ୍ଧୀ ଚରିତ୍ରରେ ଆସିଛନ୍ତି, ମହାତ୍ମା ଗାନ୍ଧୀ ବିଷୟରେ କ'ଣ ଜାଣିଛନ୍ତି? ମୋ ନାଁ ମହାତ୍ମା ଗାନ୍ଧୀ, ମୋ ପୁରା ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମୁଁ ଗୋଟେ ବଡ଼ ବଡ଼ ଫ୍ରିଡ଼ମ ଫାଇଟର ହୁଁ। ମୁଝେ କୁଇ କୁଇ ବାପୁ ନାମ ସେ ଜାଣତି ହେ। ମେରା ଜନ୍ ଗୁଜୁରାଟ ମେ ପରବନ୍ଦର ମେ ହୁଆ ଥା। ଥ୍ୟାଙ୍କ ୟୁ। ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କୁନି କୁନି ପିଲାମାନେ ଯେ ମହାତ୍ମା ଗାନ୍ଧୀ ବିଷୟରେ, ଯେହେତୁ ସେମାନେ ଛୋଟ ଛୋଟ ହୋଇଛନ୍ତି, ସ୍ୱାଧୀନତା ସଂଗ୍ରାମ କ'ଣ ଜାଣିନଥିଲେ ମଧ୍ୟ, ନିଜ ଭିତରେ ଯେଉଁ ଦେଶ ମାତୃକାର ଯେଉଁ ଛାପ ଛାଡ଼ି ଦେଇଛନ୍ତି ମହାତ୍ମା ଗାନ୍ଧୀ, ସେଇ ଛାପକୁ ହିଁ ପିଲାମାନେ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି ଏବଂ ସ୍ୱାଧୀନତାର ସ୍ୱାଦ କଥା କହୁଛନ୍ତି। ସିଧାସଳଖ ଆଲୋଚନା କରିବା ଶିକ୍ଷୟତ୍ରୀଙ୍କ ସହିତ। ଆଜ୍ଞା, କ'ଣ କହିବେ ଯେଉଁଭଳି ଭାବରେ କୁନି କୁନି ପିଲାମାନେ ବିଦ୍ୟାଳୟରେ ଏଭଳି ଅଭିନୟ କରୁଛନ୍ତି, ଏଭଳି ଚରିତ୍ରରେ ଆସୁଛନ୍ତି, ଏହା ଭିତରେ ପିଲାମାନଙ୍କ ଭିତରେ ଦେଶ ମାତୃକାର ଏବଂ ଦେଶ ଭକ୍ତିର କିଭଳି ଭାବରେ ଆସିପାରୁଛି ନିଜ ଭିତରେ? ଟୁଡେ ଜଷ୍ଟ ୱି ଆର୍ ଗୋଇଂ ଟୁ ସେଲିବ୍ରେଟିଂ ଦ 76th ଇଣ୍ଡିପେଣ୍ଡେନ୍ସ ଡେ। ଫ୍ରମ୍ ଲାଷ୍ଟ ୱାନ୍ ୱିକ୍ ୱି ଆର୍ ଜଷ୍ଟ ପ୍ରିପେୟାରିଂ ଟୁ ହାଉ ଟୁ ସେଲିବ୍ରେଟ୍ ଦିସ୍ ଡେ ଇନ୍ ଏ ବେଟର ୱେ। ୱି ଆର୍ ଗିଭିଂ ଏ ଭେରି ଗୁଡ୍ ଫିଲିଂ ଇନ୍ସାଇଡ୍ ଆୱାର୍ ଷ୍ଟୁଡେଣ୍ଟସ୍, ହାଉ ଟୁ ପାର୍ଟିସିପେଟ୍ ଇନ୍ ଡିଫରେଣ୍ଟ କମ୍ପିଟିସନ୍ସ ଆଣ୍ଡ ହାଉ ଟୁ ଫିଲ୍ ଦେମ୍ସେଲ୍ ପ୍ରାଉଡ୍ ଏଜ୍ ଦ ଇଣ୍ଡିଆନ୍ସ, ଏଜ୍ ୱି ଆର୍ ଦ ଇଣ୍ଡିଆନ୍ସ ୱି ଆର୍ going to participate or participating our day in a better way, and lot of performances are also the students are going to participate, and we are arranging it in a better way, how we can feel our make the students to feel that they are Indians, they have the duties and responsibility towards our nation, and also as I am a citizen of India, I am an Indian, I am also having the feelings how to do my duty and responsibilities towards my nations and also my students. I am making them to learn their duties and responsibility towards our India, towards our nation. ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ପିଲାମାନଙ୍କ ଭିତରେ, ଯେଉଁ ଡ୍ୟୁଟି କଥା ହେଉ କିମ୍ବା ଦେଶାତ୍ମକ କଥା ହେଉ, ସେସବୁ ଭିତରେ ପିଲାମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଧୀରେ ଧୀରେ। ଆଉ ଦେଶ ମାତୃକାର ଯେଉଁ ବଳିଦାନ, ଯେଉଁମାନଙ୍କର ପାଇଁ ଦେଶ ସ୍ୱାଧୀନ ହୋଇଥିଲା, ସେଥିପାଇଁ ମଧ୍ୟ ସେମାନଙ୍କୁ ସେଇ ଚରିତ୍ର ହିଁ ଆଗକୁ ଆସିଛନ୍ତି। ସିଧାସଳଖ ଜଣେ ଅଭିଭାବକଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ ଯେଉଁ ପିଲାମାନେ, ଆପଣଙ୍କ ପିଲାମାନେ ଆସୁଛନ୍ତି ଏଠି, ବିଭିନ୍ନ ପ୍ରକାର ଚରିତ୍ରରେ ଅଭିନୟ କରୁଛନ୍ତି, ବିଭିନ୍ନ ଚରିତ୍ରରେ ଆସୁଛନ୍ତି ଏବଂ ନିଜକୁ ସେ କିଏ ମହାତ୍ମା ଗାନ୍ଧୀ ଏବଂ ରାଣୀ ଝାନ୍ସିବାଇ ମଧ୍ୟ କହୁଛନ୍ତି, କିନ୍ତୁ ଆ ଭିତରେ ପିଲାମାନଙ୍କ ଭିତରେ ଦେଶ ମାତୃକାର ଭାବନା ଆସୁଛି ନା କେମିତି କ'ଣ, ଯେଉଁ ସ୍ୱାଧୀନତା ଦିବସରେ କ'ଣ କହିବେ ଆପଣ ପିଲା? ନମସ୍କାର, ମୁଁ ଆପଣ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେମିତିକି ଆପଣ ସମସ୍ତେ ଦେଖୁଥିବେ ଯେ କୁନି କୁନି ପିଲାମାନେ ମହାତ୍ମା ଗାନ୍ଧୀ, କିଏ ଜବାହରଲାଲ ନେହେରୁ ହୋଇଛନ୍ତି, କିଏ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହୋଇଛନ୍ତି, ତ ମୁଁ ଯେତେବେଳେ ସାମ୍ନାରେ ବସିକି ଦେଖୁଛି ଯଦି କେତେ ଏନର୍ଜେଟିକ୍ ଲାଗୁଛି ଯେ ପିଲା ଏତେ କୁନି କୁନି, ଏତେ ଇନୋସେଣ୍ଟ ପିଲା ସେମାନେ ସବୁ ଅଛନ୍ତି, କିନ୍ତୁ ତାଙ୍କ ମନ ଭିତରେ ଯେ ଫ୍ରିଡ଼ମ୍ ଫାଇଟର ଆମ ଦେଶ ଲାଗି ସେମାନେ କ'ଣ କରିଥିଲେ, ସେ ଯେତେବେଳେ ତାଙ୍କ ଡାଇଲ
ଭିଲୋ କହୁଛନ୍ତି ତାଙ୍କ ରକ୍ତ ଗରମ ହେଇଯାଉଛି। ତ ସେଇ ଜିନିଷ ହିଁ ମାନେ ସ୍ୱାଧୀନତା ଦିବସ ସେଇଥିପାଇଁ ହିଁ ଆମେମାନେ ପାଳନ କରୁ, ଯେଉଁଥିପାଇଁ କି ମାନେ ସେମାନେ ଜାଣନ୍ତି ଯେ ଫ୍ରିଡମ୍ ଫାଇଟରଙ୍କର କେତେ ସେମାନେ ଷ୍ଟ୍ରଗଲ୍ କରିଥିଲେ ଆମ ଦେଶକୁ ସ୍ୱାଧୀନ ଆଣିବା ପାଇଁ, ସେ କେତେ କିଛି କ'ଣ କରିଥିଲେ। ତ ଆପଣମାନେ ସମସ୍ତେ ଦେଖୁଛନ୍ତି କେତେ କ୍ୟୁଟ୍ ସେମାନେ ସବୁ ଦେଖାଯାଉଛନ୍ତି, ଯେ କ୍ୟୁଟ୍ ଲୁକ୍ରେ ସବୁ ଆସିଛନ୍ତି। ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ଥ୍ୟାଙ୍କସ୍ କହିବି ଯେ କି ଇନ୍ସପାୟାର୍ କରୁଛନ୍ତି ଯେ ଫ୍ରିଡମ୍ ଫାଇଟର ଲୁକ୍ରେ ସବୁ ଆସିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ପିଲାମାନେ ସେ ଚରିତ୍ରରେ ଆସିଛନ୍ତି କିନ୍ତୁ ସେମାନଙ୍କର ବୟସ ହୋଇନାହିଁ ବର୍ତ୍ତମାନ ସେମାନଙ୍କ ବିଷୟରେ ବୁଝିବା ପାଇଁ, କିନ୍ତୁ ସେ ଚରିତ୍ରରେ ଆସିଛନ୍ତି, ଆ ଦ୍ୱାରା ପିଲାମାନେ ସେଇ ଯେଉଁ ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ଜବାହରଲାଲ ନେହେରୁ, ଯେଉଁମାନଙ୍କ ପାଇଁ ଯାହାର ବଳିଦାନ ପାଇଁ ଆଜି ଦେଶ ସ୍ୱାଧୀନ ହୋଇଛି, ସେ ବିଷୟରେ ସେମାନେ ବୁଝିପାରିବେ ଧୀରେ ଧୀରେ ଆଗାମୀ ପିଢ଼ିଙ୍କ ପାଇଁ ଇଏ ଏକ କାର୍ଯ୍ୟକ୍ରମ। ନିଶ୍ଚିତ ନିଶ୍ଚିତ, ଯେହେତୁ ଯେତେବେଳେ ଗୋଟେ କୁନି ଝିଅଟେ ଯେତେବେଳେ ସିଏ ମହାତ୍ମା ଗାନ୍ଧୀଙ୍କ ରୋଲ୍ଟି କରୁଛି, ସେ ନିଶ୍ଚିତ ତା ବାପାଙ୍କୁ ପଚାରୁଥିବ ଯେ ବାପା ଆଜି କାହିଁକି ମହାତ୍ମା ଗାନ୍ଧୀ କିଏ ଥିଲେ ଆଉ କ'ଣ କରିଥିଲେ। ସେଇ ଯେଉଁ ଦୁଇ ଲାଇନ୍ ତା ବାପା ଯେତେବେଳେ ସେ ତାକୁ ବୁଝେଇଥିବ, ସେ ନିଶ୍ଚିତ ବୁଝିପାରିଥିବ। ଏମିତିକି ତାଙ୍କ ପାଠ ସିଡ୍ୟୁଲ୍ ଭିତରେ ବି ରହିଛି ଫ୍ରିଡମ୍ ଫାଇଟର୍ସ ଭିତରେ ବିଷୟରେ, ତ ସେମାନଙ୍କ ଭିତରେ ସେ ନିଶ୍ଚିତ ତାଙ୍କ ଭିତରେ ସେ ଜ୍ଞାନ ଉଦୟ ହେଉଥିବ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ କୁନି କୁନି ପିଲାଙ୍କ ଭିତରେ ଯେଉଁ ଦେଶ ମାତୃକାର ଭାବନା ଆଣିବା ପାଇଁ ଇଏ ଏକ ନିଆରା ପ୍ରୟାସ କରାଯାଇଛି ବିଦ୍ୟାଳୟ ତରଫରୁ, ସ୍ୱରରେ ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁ ପିଲାମାନଙ୍କ ଆଗାମୀ ପିଢ଼ି ପିଲାମାନେ କିପରି ଭାବରେ ଦେଶ ସ୍ୱାଧୀନର କଥା ଜାଣିବେ, ଦେଶ ମାତୃକାର ବଳିଦାନ ବିଷୟରେ ଜାଣିବେ, ସେ ବିଷୟରେ ମଧ୍ୟ ତାଙ୍କୁ ଜ୍ଞାନ ଦିଆଯାଉଛି। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ୍ ନ୍ୟୁଜ୍।